ଧାମରା ବନ ବିଭାଗର ଫରେଷ୍ଟର କୁମୁଦ ସାହୁ ଓ ଗାର୍ଡ ପ୍ରଶାନ୍ତ ସାହୁ ବିଶେଷ ସୂତ୍ରରୁ ଖବର ପାଇ ଧାମରା ନିକଟସ୍ଥ କାଲିନାଲି ଘାଟ ନିକଟରୁ 20 କିଲୋ ମାଂସ ସହ ଗୋଟିଏ ବୋଟ୍କୁ ଜବତ କରିଛନ୍ତି। ବୋଟ୍ରେ ମାଂସ ନେଇ ଆସୁଥିବା 2 ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି ବନ ବିଭାଗ। 2 ଜଣ ଯୁବକ ହେଲେ ଶେଖ ହୁସେନ ଓ ମୋତିଲାଲ ମଣ୍ଡଳ। ବନ ବିଭାଗ କର୍ମଚାରୀଙ୍କୁ ଏହି 2 ଜଣ ଯୁବକ ଘୁଷୁରୀ ମାଂସ କହୁଥିବା ବେଳେ ଫରେଷ୍ଟର ଏହାକୁ ଗ୍ରହଣ ନକରି ଫରେନ୍ସ ଟେଷ୍ଟ ପାଇଁ ପଠାଇଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।